ଓଡ଼ିଶାରେ ଆମର କମ୍ପାନୀ ଆମେ ଗୋଟେ ଆଡ଼ଭେଞ୍ଚର କମ୍ପାନୀ କହିଛୁ, ଗ୍ରୀନ୍ସ୍କେପ୍ ଆଡ଼ଭେଞ୍ଚର୍ସ। ସେ ପ୍ରଥମ ଥର ପାଇଁ ଆମେ ଦେଓମାଳିରେ ପାରାଗ୍ଲାଇଡ଼ିଂ, ଯେଉଁଟାକି ଅନ୍ୟାନ୍ୟ ପ୍ରଦେଶରେ ଯଥା ହିମାଚଳ ପ୍ରଦେଶ ହେଲା, ଉତ୍ତରାଖଣ୍ଡ ହେଲା, ସିକିମ୍ ହେଲା, ସେଠିକି ବହୁତ ପର୍ଯ୍ୟଟକ ଯାଆନ୍ତି। ତେଣୁ ଆମେ ଦେଖିଲୁ ଦେଓମାଳିରେ ବି ଏହା ସମ୍ଭବ, ତେଣୁ ଆମେ ଖୁବ୍ ଶୀଘ୍ର ସେଠାରେ ଆରମ୍ଭ କରିବାକୁ ଯାଉଛୁ। ଆମର ଯେତେକ ଟ୍ରାଏଲ୍ ରନ୍ ହେବା କଥା ସେସବୁ ସକ୍ସେସଫୁଲି ଆମେ ସେଠି କଣ୍ଡକ୍ଟ କରିସାରିଛୁ, ଏବଂ ଯଦି ସବୁ ଠିକ୍ଠାକ୍ ଚାଲେ ଆମେ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏହାକୁ ନିଶ୍ଚିତ ଭାବରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ଏଠାକୁ ମଧ୍ୟ ଦେଓମାଳି ଆସି ତା'ର ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଆକର୍ଷିତ ହେବେ। ଦେଓମାଳି ପର୍ବତରେ ବର୍ତ୍ତମାନ ବି ଲୋକ ଟେଣ୍ଟ ପକାଇ ରହିଛନ୍ତି, କ୍ୟାମ୍ପିଂର ସେଠି ସୁବିଧା ଅଛି, ଆଉ ପାଖରେ ମଧ୍ୟ ନିୟରେଷ୍ଟ ଟାଉନ୍ ହେଉଛି ଶିମିଳିଗୁଡ଼ା ଅଛି, ସେଠି ଭଲ ଭଲ ହୋଟେଲ୍ସ ବି ଅଛି। ଆଉ ରାସ୍ତା ତ ଦେଓମାଳି ପର୍ବତ ଯାଏଁ ପୁରା ବହୁତ ସୁନ୍ଦର ରାସ୍ତା ହୋଇଛି, ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସେଠି ସରକାରଙ୍କ ତରଫରୁ ବନ୍ଦୋବସ୍ତ କରାଯାଇଛି। ଆମେ ଅନ୍ୟାନ୍ୟ ଆଡ଼ଭେଞ୍ଚର ସ୍ପୋର୍ଟସ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବୁ, ଯେଉଁ ଜାଗାରେ ଦେଓମାଳି ବ୍ୟତୀତ ଅନ୍ୟ କେଉଁ ଜାଗାରେ ବି ଯଦି ପାରାଗ୍ଲାଇଡ଼ିଂ ହେବ ଆମେ ତା ବି ସର୍ଭେ କରୁଛୁ, ଏବଂ ପାରାଗ୍ଲାଇଡ଼ିଂ ବ୍ୟତୀତ ଆମେ ଟ୍ରେକିଂ, ହାଇକିଂ, ମାଉଣ୍ଟେନିୟରିଂ ଏବଂ ରାଫ୍ଲିଂ ବି କରିବୁ। ରାଫ୍ଲିଂର ବି ଆମର ସର୍ଭେ ସରିଛି, ଏସବୁ ଜିନିଷ ଗୁଡ଼ା ବି ଓଡ଼ିଶାରେ ଯେଉଁଠି ସମ୍ଭବ ଆମେ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଦୁଃସାହସିକ ପର୍ଯ୍ୟଟନର ବିଭବ ଏକ ପାରାଗ୍ଲାଇଡ଼ିଂ, ତେଣୁ ଆମେ ଟ୍ରେନ୍ ପାଇଲଟ୍ ଯେଉଁମାନେ ଅଛନ୍ତି, ଆମେ ଯେଉଁମାନେ ପ୍ରଫେସନାଲ୍ ସେଇମାନଙ୍କୁ ଆଣିକି ଏଠିକି ପାରାଗ୍ଲାଇଡ଼ିଂ କରାଇବୁ ଲୋକଙ୍କୁ। ଏବଂ ଏଇଟା ହେବ ଟେଣ୍ଡମ୍ ଫ୍ଲାଇଟ୍, ଯେଉଁଠିକି ଆପଣ ଗୋଟେ ପର୍ଯ୍ୟଟକ ନିଜେ ପାରାଗ୍ଲାଇଡ଼ିଂ କରିବେ ନାହିଁ, ସେଠି ପାଇଲଟ୍ ଅଛନ୍ତି, ଟ୍ରେନ୍ ପାଇଲଟ୍, ଆପଣ ସେଠି ବସିବେ। ତେଣୁ କେବଳ ବସିକି ଆକାଶ ପୃଷ୍ଠରୁ ଆପଣ ମଜା ଯାହା ନେବା କଥା ନେବେ, ତେଣୁ ଏଥିରେ ରିସ୍କ ସେମିତି କିଛି ନାହିଁ। ପ୍ଲସ୍ ଆମେ ମଧ୍ୟ ସମସ୍ତ ଫ୍ଲାୟର୍ମାନଙ୍କ ପାଇଁ ଇନ୍ସୁରାନ୍ସ ବ୍ୟବସ୍ଥା ମଧ୍ୟ କରୁଛୁ, ଏବଂ ଆଗାମୀ ଦିନରେ ବି ଆମେ ଲକ୍ଷ୍ୟ ରଖିଛୁ ସେଠି ଗୋଟେ ପାରାଗ୍ଲାଇଡ଼ିଂ ଟ୍ରେନିଂ ସ୍କୁଲ କରିବୁ, ଯେଉଁଠିକି ଲୋକାଲ ଲୋକମାନଙ୍କୁ ପାରାଗ୍ଲାଇଡ଼ିଂ ଟ୍ରେନିଂ ଦିଆଯିବ, ଏବଂ ଭବିଷ୍ୟତରେ ସେମାନେ ବି ତାଙ୍କର କିଛି ଚାହିଁଲେ ଏଇଠି ବି ପାରାଗ୍ଲାଇଡ଼ିଂ ପାଇଲଟ୍ ବିଷୟ ହିସାବରେ କାମ କରିପାରିବେ, କିମ୍ବା ଅନ୍ୟାନ୍ୟ ଜାଗାରେ ଯେଉଁଠି ଅଛି ସେଇଠି ମଧ୍ୟ ସେମାନେ ନିଯୁକ୍ତିର ସୁଯୋଗ ପାଇପାରିବେ।